ବିଚିତ୍ରମୟ ଏ ବିଶ୍ୱରେ ଅନେକ ଅନେକ ଅଦ୍ଭୁତ ଜୀବ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ ପ୍ରଜାପତି ହେଉଛି ଗୋଟିଏ। ପ୍ରଜାପତି ଦେଖିବାକୁ ଯେତିକି ସୁନ୍ଦର, ତା'ର ଡେଣାର ରଙ୍ଗ ବି ସେତିକି ମନମୁଗ୍ଧକର। ଫୁଲ ପରି ଦେଖାଯାଉଥିବା ଏହି ସୁନ୍ଦର ପ୍ରଜାପତିର ଜୀବନ କାହାଣୀ ବେଶ୍ ସଂଘର୍ଷପୂର୍ଣ୍ଣ ଆଉ ନିର୍ଯାତନା ଜର୍ଜରିତ। ପ୍ରଥମେ ପ୍ରଜାପତିର ଅଣ୍ଡାରୁ ସମ୍ବାଳୁଆ ଜନ୍ମ ହୋଇଥାନ୍ତି। ଅଣ୍ଡାରୁ ବାହାରି ସେମାନେ ଗଛପତ୍ରକୁ ଖାଇଥାନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଶରୀରର ଆକାର ପ୍ରାୟ 100 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ତାପରେ ସମ୍ବାଳୁଆଟି ଏକ ପପୁରେ ପରିଣତ ହୁଏ। ଏହା ଏକ ପ୍ରକାର ପାତ୍ର ଅଟେ, ଯାହା ମଧ୍ୟରେ କୀଟଟି ପ୍ରଜାପତିରେ ପରିଣତ ହୁଏ। ପ୍ରଜାପତିଟି ବାହାରକୁ ବାହାରିବାକୁ ପ୍ରସ୍ତୁତ ହେଲେ ପପୁ ଚାରିପାଖ ଖୋଲା ହୋଇଯାଏ। ସେ ତାର ଡେଣା ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରେ। ତାପରେ ରଙ୍ଗରଙ୍ଗଣୀରେ ସଜେଇ ହୋଇଥିବା ପ୍ରଜାପତିଟି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଜାପତି ତାର ପାଦ ସାହାଯ୍ୟରେ ଫୁଲର ସ୍ୱାଦ ବାରିପାରିବେ।